ଭିୱର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 13/6/2024 7:42 ଅର୍ଥାତ୍ ପାଖାପାଖି 8 ବେଳେ 18 ଯେଉଁ ଆପଣଙ୍କର କୋର୍ଟ ଖୋଲିବ ତା ପାଇଁ ଆପଣଙ୍କର ଲିଷ୍ଟିଂ ହେଲା, ଏବଂ ପ୍ରଥମ ଦିନରେ ହିଁ ଜୁନିୟର ଟିଚର୍ ସ୍କିମାଟିକ୍ ରିକ୍ରୁଟମେଣ୍ଟ ପାଇଁ ଯେଉଁ ଏତେ ଦିନ ହେଲା ପିଲାମାନେ ଅପେକ୍ଷା କରିଛନ୍ତି ତା'ର ରାୟ ଆସିବାକୁ ଯାଉଛି। ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଇବି। ଦେଖନ୍ତୁ, ୱିକ୍ଲି ଡେଲି ଦ ହାଇକୋର୍ଟ ଅଫ୍ ଓଡ଼ିଶା କଟକ ଲିଷ୍ଟ ଅଫ୍ ଭୁବନେଶ୍ୱର ଫର୍ ଟ୍ୟୁଜ୍ଡେ 18/2024 ଚିଫ୍ ଜଷ୍ଟିସ୍ କୋର୍ଟ ସେକେଣ୍ଡ ଫ୍ଲୋର୍ 10:30 ବେଳେ ଆପଣଙ୍କର ଯାହାକି ହେବ, ଦ ଅନରେବୁଲ୍ ଚିଫ୍ ଜଷ୍ଟିସ୍ ଅନରେବୁଲ୍ ମିଷ୍ଟର ଜଷ୍ଟିସ୍ ଆପଣଙ୍କର ମୁରହରି ଶ୍ରୀ ରମଣ, ଦିସ୍ ବେଞ୍ଚ ୱିଲ୍ ଫଙ୍କସନ୍ ଥ୍ରୋ ହାଇବ୍ରିଡ୍ ଆରେଞ୍ଜମେଣ୍ଟ ଭର୍ଚୁଆଲ୍ ମୋଡ଼ ଆଉ ଫିଜିକାଲ୍ ମୋଡ଼ରେ, ଯେଉଁଥିରେ ଆପଣମାନେ ଯଦି ଦେଖିବେ ଯେଉଁ ଚିନ୍ତାମଣି ଭୂୟାଁ ଆଉ ଆପଣଙ୍କର ଜାଣନ୍ତି ଯେଉଁ ଜୟ ମରାଠି ସେନାପତି ଆପଣଙ୍କର କେସ୍ ନମ୍ବର ବି ଦେଖୁଛନ୍ତି 4 WA 580/2024 ଆପଣ ଏଇଠି ଦେଖନ୍ତୁ, ଷ୍ଟେଟ୍ ଅଫ୍ ଓଡ଼ିଶା ବୁଦ୍ଧଦେବ ରାଉତରାୟ ଏବଂ ଆପଣଙ୍କର ଏସ୍ ରାଉତରାୟ, ଏସ୍ପି ନାଥ, ଶେଖର ଜେ ବି ବିଶ୍ୱାଳ ଏବଂ ଆପଣଙ୍କର ଏକେ ଦାସ, ଯେଉଁଥିରେ ଆପଣମାନେ ଯଦି ଦେଖିବେ ଆପଣଙ୍କର ଯେଉଁ କେସ୍ ଥିଲା ଏଇଠି ଦେଖନ୍ତୁ, ୱିଥ୍ 4 ୱିଥ୍ ଆପଣଙ୍କର 712/2024 ଷ୍ଟେଟ୍ ଅଫ୍ ଓଡ଼ିଶା ଭର୍ସେସ୍ ଚିନ୍ତାମଣି ଭୂୟାଁ, ଯେଉଁଥିରେ ଆପଣଙ୍କର କେସ୍ ହେଇଥିଲା ସୋମନାଥ ମଣ୍ଡଳ ଷ୍ଟେଟ୍ ଅଫ୍ ଓଡ଼ିଶା ବିକାଶ ବେହେରା ଭର୍ସେସ୍ ଚିନ୍ତାମଣି ଭୂୟାଁ, ଯେତେ ଜଣଙ୍କୁ ବି ଆପଣଙ୍କର ହେଇଥିଲା, ଦେଖନ୍ତୁ ସାଗରିକା ସାହୁ ଯିଏକି ଆପଣଙ୍କର ଆଡ଼ଭୋକେଟ୍ ଥିଲେ, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି ଯେ ସବୁ କେସ୍ ବର୍ତ୍ତମାନ ସମୟରେ 18 ପାଇଁ ଆପଣଙ୍କର ଯାହାକି ହେଇଗଲା ଲିଷ୍ଟିଂ, ଅର୍ଥାତ୍ 18 ଆପଣଙ୍କର ସବୁକିଛି ଫାଇନାଲ୍ ହେଇଯିବ। 18 ଫାଇନାଲ୍ ହେବା କ୍ଷଣି ହିଁ ଆପଣ ଯଦି ଦେଖିବେ ବର୍ତ୍ତମାନ ନୂଆ ସରକାର ଆକ୍ସନ୍ ମୋଡ଼୍ରେ ଅଛନ୍ତି ଏବଂ ଯଥାଶୀଘ୍ର ଜୁଲାଇ ସୁଦ୍ଧା ଆପଣଙ୍କର ଜଏନିଂ ଦିଆଯିବ। ହପ୍ ଫର୍ ବେଷ୍ଟ, ଯେଉଁଟା ନ୍ୟାୟ ଆପଣମାନେ ଦେଖିଥିବେ ସେତେବେଳେ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ପାଇଁ ବା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ ଯେଉଁ କେସ୍ ହେଇଥିଲା, ପରୀକ୍ଷାରେ କୌଣସି ବି ଅନିୟମିତତା ନାହିଁ ଆପଣମାନେ ଜାଣନ୍ତି, କେବଳ ଆପଣଙ୍କର ସିଲେକ୍ସନ୍ ରିଜଲ୍ୟୁସନ୍କୁ ନେଇ ହିଁ କେସ୍ ହେଇଥିଲା। ତ ସିଙ୍ଗଲ୍ ବେଞ୍ଚର ରାୟ ପରେ ପିଲାମାନେ ଡବଲ୍ ବେଞ୍ଚକୁ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟିଲା, ଅଲରେଡ଼ି ଆପଣଙ୍କର ଲିଷ୍ଟିଂ ହେଇଗଲା, ରିକ୍ରୁଟମେଣ୍ଟ ଆପଣଙ୍କର ଯାହାକି ଫାଇନାଲ୍। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଆଗକୁ ଆଉ ପ୍ରୋସେସ୍ ଆପଣମାନେ ଡିଲେ ନ କରି ବେକାର ଏପଟ ସେପଟ କଥାରେ ମୁଣ୍ଡ ନ ପୁରେଇ ଯେମିତି ରିକ୍ରୁଟମେଣ୍ଟ ସରିବ, ପୁଣି 10,000 INPR ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ନୋଟିସ୍ ଅଛି, ଜାଣନ୍ତି ରିକ୍ରୁଟମେଣ୍ଟ ଆସିବ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।